जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुख्य खबर। मोदी सरकार फोकस थी चाषी कृषकों उन्नति लगी फेर थे एमएसपी बढ़ाले प्रधानमंत्री। धान सर्वनिम्न सहायक मूल्य क्विंटल पिछा 1868 टका 1940 के बढ़ला। कलाहांडी केसिंगा रेल स्टेशन ने ऑक्टन रेल कंटेनर नु लीक है अम्लजान। अग्निशम विभाग कला लीक कंट्रोल। झारसुगुड़ा रायगड़ा के जाऊला 20 नु जह ऑक्सीजन कंटेनर। दुई दिन है कमुजे कोरोना संक्रमण संख्या गला 24 घंटा ने 92596 जन संक्रमित चिन्हट नहीं कमवा डेथ रेट। राइज ने आज 43 मूल नहीं छे महामारी 6019 पॉजिटिव चिन्हट। कोरोना डर भितरे पूजा पाए सावित्री स्वामी लगी उपास करना पूजा करते घर बह ईद बर्षर परब के फिका कर महामारी। पूजा बजार ने उल्ला कोविड नियमर धजिया। पानी के चाई चाई कटिगला 15 बरस रेज जल प्रकल्प के नहींकिना मूली गलान चाषी आशा। 2005 नु नहीं सोमवार प्रोजेक्ट काम प्रशासन अभेला लगी खेत के नहीं जीवार पानी। भगवान करू भरोसा ने चली छे बलांगी तुसरा मेडिकल विभाग अभेलानु डाक्तरखाना पाल्टी छे भूत बंगला। महिला और शिशु विकास मंत्री को जिला ले लोक नहीं पाएबार भल चिकित्सा। आरु संत कवि भीम भोई के भूली गले सरकार अभेलित अवस्था ने पड़ी रही छे स्मृतिपीठ। महिमा बाबा की यात्री किए नहीं पाएबार सुविधा जानिकरी नहीं जानला लेकिन अच्छे स्थानीय प्रशासन। आयमा पूरा खबर के मोदी सरकार कर फोकस थी चाषी चाषी उन्नति लगी फेर थे एमएसपी वृद्धि कर प्रधानमंत्री। धान सर्वनिम्न सहायक मूल्य क्विंटाल पिछा 1868 टका 1940 के वृद्धि घोषणा कर क्विंटाल पिछा 72 टका बढ़े केन्द्र सरकार। 2013-14 ने धान सर्वनिम्न सहायक मूल्य थी 1310 टका। 2021-22 धान एमएसपी डेढ़ गुणा वृद्धि होती। 2013-14 रु एवं तक ओडिशा 490.9 लक्ष मेट्रिक टन धान घिनीचन केन्द्र सरकार। राइज नु 105.8% अधिक धान घिनीचन केन्द्र सरकार। केन्द्र किनी धान मोट मूल्य 74542.7 कोटी टंका। ओडिशा ने चाषी आय 6549.2 कोटी नु 13948.6 कोटी वृद्धि पाई। 2013-14 ओडिशा नु 42 लक्ष मेट्रिक टन धान किनी केन्द्र सरकार। 2014-15 ने 52.45 लक्ष मेट्रिक टन धान घिनीचन केन्द्र सरकार। 2015-16 रे 50.28 लक्ष मेट्रिक टन धान। 2016-17 ने 54.18 लक्ष मेट्रिक टन धान। 2017-18 रे 39.6 लक्ष मेट्रिक टन धान घिनीचन सेन्ता। 2018-19 ने ओडिशा नु 65.41 लक्ष मेट्रिक टन। 2019-20 ने 70.56 लक्ष मेट्रिक टन। 2020-21 ने 35.6 लक्ष मेट्रिक टन धान किनीचन केन्द्र सरकार। सेन्ता 2021-22 71.9 लक्ष मेट्रिक टन धान घिनवार लगे टारगेट रही छे। धान जो सामान्य स्तर का है उसका भाव अभी 1868 रुपया था और अब 21-22 में ये 1940 रुपया हो गया। इसमें 72 रुपये प्रति क्विंटल की बढ़ोतरी है जो 50% से अधिक है। ऐसे मैं सभी के आपके सामने रख सकता हूं, लेकिन सामान्य तौर पर अगर आप देखेंगे तो बाजरा जो 2021 में 2150 रुपया था और बाजरा अब 2250 रुपया होगा। 100 रुपये की प्रति क्विंटल की वृद्धि है। अगर प्रतिशत में देखेंगे तो ये 85% की बढ़ोतरी है। इसी प्रकार से अगर हम तूर में अरहर की दाल में देखेंगे तो ये वृद्धि 62% है। उड़द की दाल में अगर देखेंगे तो ये वृद्धि 65% है। इसी प्रकार से ज्वार है, रागी है, मक्का है, मूंगफली है, सूरजमुखी है, कपास है, सभी के भाव निरंतर बढ़े हैं और सब 50% से अधिक हैं। ये टेबल आप सबके समक्ष पहुंचने वाली है। रेल कंटेनर नु ऑक्सीजन लीक। रेल ने अम्लजान निया जाउथबार बेलके कंटेनर नु अम्लजान बाहरी गला। कलाहांडी केसिंगा रेल स्टेशन पासे ई घटना घटीतिबा बेलके ई बाबद ने जानला परे अग्निशम विभाग आडु अम्लजान लीक अटकाबा के चेष्टा करा जाउछे। 20 नु अटका कंटेनर अम्लजान झारसुगुड़ा नु रायगड़ा के जाउथला।
झारसुगुड़ा नु गुटे टीम केसिंगा आसुथुबा रेलवे आडू सूचना दिया जाय छे। कोरोना संक्रमित कर संख्या कमुथले भी दिन के दिन बढ़तेल जाउचे मृत्यु संख्या। 24 घंटा ने आउ 43 जन कर जीवन नेचे किलर वायरस। खोर्धा नु सबको नु अधिक 5 जन कर मृत्यु हेछे। अनुगुल, कटक, झारसुगुड़ा, सुंदरगढ़ रु 4, बरगढ़, बलांगीर, बौद्ध रु 3, गंजाम, मयूरभंज, पुरी रु 2टा लेखाएं, बालेश्वर, ढेंकानाल, केन्द्रापड़ा, कोरापुट, नुआपड़ा, रायगढ़, संबलपुर जने जने कर जीवन जाइछे। सियाड़े जे गला 24 घंटा ने 6019 नुआ आक्रांत चिन्हट हेछन। 3397 जन क्वारंटीन सेंटर रहितबार बेलके 2662 जन स्थानीय संक्रमित। आज बरगढ़ नु 122, बलांगीर 66, बौद्ध 79, झारसुगुड़ा 41, कलाहांडी 70, नुआपड़ा 23, संबलपुर 131, बौद्ध 79, सोनपुर 65, सुंदरगढ़ नु सबकनु जह 243 आक्रांत चिन्हट हेछन। इयाड़े स्टेट पुल नु 157 जन संक्रमित चिन्हट हेछन। गुरुवार सावित्री व्रत घरे घरे बहु माने ई पूजा करबे। सबु बछरी पूजा पूर्वरु सावित्री बजार लोकंकर भीड़ जमी थीसी, किंतु ई बछ कोरोना लागि सबु बंद हे जाइछे। पूजा लागि जेन केतेटा दुकान खुलुछे हे लोक मानकर ने भीड़ जमुछे। लॉकडाउन लागि फलमूल दुकाने जह भीड़ हेउथला बेलके जह दाम सबकर चिंता बढ़ी दीछे। रात पहले सावित्री उपास रही किना निजर निजर स्वामी मानकर लंबा आयुष लगी पूजा करबे बहु माने। सबु बरसी पूजा दिन मंदिर रे महिला मानकर भीड़ जमी थीसी, हेले आघर वर्ष रेंता ई बरस भी कोरोना लगी फीका पड़ीचे सावित्री व्रत। श्रद्धालु मानकर लगी मंदिर बंद रहितबा बेलके जिनिस पत्र घिनबा लगी भी बाजार भी बंद। जेनो फलमूल दुकान खुलीचे सेनो दाम आकाश छुंचे। कोरोना लागि गुटे पटे सबकर पैसा पतर समस्या लागि थिला बेलके जह दाम लुके हैरान करूछे। अरे सावित्री सत्यवान लागि सावित्री पूजा एटा स्वामी लागि एटा सब करंती श्री माने आ जेटा भगवान कर गोटे अछि ठाकुरानी पूजा एटा तो स्वामी को लागि सब करंती एटा पूजा एटा सब मिसि कि निजो घरे घरे करंती नले ब्राह्मण डाकि कि सब ग्रुप हे कि सब मा माने सब मिसि करि गोटे टे एकाठे करि सोरा को सब करा हुए पूजा एटा। सब रेट अछि, पणस रेट अछि, सपुरी रेट अछि, तरबूज रेट अछि, नडिया रेट अछि, इत्यादि जेते फल मूल सब रेट अछि। न नले चलिबो कि पूजा तो वर्षक थरे पूजा करिवे स्त्री माने आउ सेति पई तो जहा रेट हेले भी नेबाक पड़िबो। आउ सावित्री पूजा लागि दरकार जिनिस लॉकडाउन लागि मिलबा मुश्किल हे पड़िचे। खाली फलमूल आरु पूजा दुकान खुला थिला बेलके कपड़ा दुकान सबु बंद हेले पूजा लागि दुकान खुलीथिबा दुकानी माने बहुत दिन परे भल बिक्री बटा हेइचे बोली केना कहिछ। एटा सब आइटम पूजा पई आनिछु, घड्डा, बाहाडा, केंदु, चाहार आरु कुसुम कली, खजुरी कली आरो जाम कली, डुंगेर, अंगला, बड्डी फल, महुल इत्यादि मन बिकु छ में नेबे ना आ तांको तो पूजा अछे गेंदा को नै नेबे। कोरोना लागि फीका पड़ी छे सबु परब। सामाजिक दूरता लागि एकजुट हेनी परथुवा बिलके बाजार बंद लागि लोक माने घिना बिका करिनि परवा। महामारी आगे जेंदा सबु तिहार फीका पड़ी जाई छे। कलाहांडी जिलानो जसवंत धांगड़ा माझी को रिपोर्ट, अर्गस न्यूज। इयाड़ी जे कुचिंडार बहुटे जगान सावित्री लगी बाजार खुलीचे। फलमूल सांगे भिन्न भिन्न प्रकार पूजा सामग्री घिनबार लगी दुकान मान के भीड़ देखबा के मिलुचे। हेले ई पूजा बाजार न लोक माने कोरोना नियम नै मानबार, सामाजिक दूरता नियम के भूली करी सबे घिना बिका करूछन। भीड़ कमाबा लगी कुचिंडा प्रशासन आडू पदक्षेप निया जाइथिले भी लोक माने नियम भांगी थिबा देखबा के मिलिचे। चाड़े महामारी लगी व्यापार भल नि हेबार बोलिकिना कहिछन व्यापारी। बलांगीर ने भी सेम अवस्था। सावित्री व्रत लगी बने भीड़ देखबा के मिली छे। कोरोना कटकना लगी बाजार खुलबा समय मात्र 4 घंटा थीबा लगी सबे गुटे समय ने पूजार सामान किनबा लगी आसीछन। जेंथि लगी घंटा घंटा धरी किना लोक माने ट्रैफिक समस्या सामना करूछन। भीड़ जमाबार देखबा उतारु भी प्रशासन आरु ट्रैफिक क्लियर लगी किछि भी पदक्षेप नै नबाटा देखबा के मिली छे, जहार लगी लोक माने बहुत असुविधार सामना करूछन। आके भी खबर देखमा, एबे समय आउट ब्रेक रहा।
ବ୍ରେକ୍ ଉତାରୁ ସ୍ୱାଗତ। ବହୁ ପୁରୁଣା ଡାକ୍ତରଖାନା ଏବେ ଜରାଜୀର୍ଣ୍ଣ ଅବସ୍ଥାନେ। ବ୍ରିଟିଶ ଶାସନ ସମୟରେ ଲୋକ ସ୍ୱାସ୍ଥ୍ୟ ସେବା ଯୋଗାବାର ଲାଗି ବଲାଙ୍ଗୀର ଜିଲ୍ଲା ତୁସରାଠାରେ ବନା ହୋଇଥିଲା ଡାକ୍ତରଖାନା। ଚାରିଟା ଜିଲ୍ଲା ଲୋକେ ଇନୁ ସ୍ୱାସ୍ଥ୍ୟ ସେବା ପାଉଥିଲେ, କିନ୍ତୁ ସରକାର ଇଚ୍ଛା ନେଇ ଦେବାର ସାଙ୍ଗେ ରାଜନେତାମାନଙ୍କର ଅବହେଳା ଲାଗି ଡାକ୍ତରଖାନା ଏବେ ଭୂତ ବଙ୍ଗଲା। ଦେଖମା ଅର୍ଗସର ଇ ରିପୋର୍ଟ। ନା ବେଡ୍ ଅଛେ ନା ଡାକ୍ତର, ଭଗବାନଙ୍କର ଭରସା ନେ ମେଡିକାଲ। ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀଙ୍କର ଜିଲ୍ଲାନେ ଏନ୍ତା ଚାଲିଛେ ଚିକିତ୍ସା। ମେଡିକାଲ ଅବ୍ୟବସ୍ଥାକେ ନେଇକିନା ସହରର ଭିନ୍ ଭିନ୍ ଜାଗାନେ ପୋଷ୍ଟର। ବଲାଙ୍ଗୀର ଜିଲ୍ଲାର ସବକନୁ ପୁରୁଣା ଡାକ୍ତରଖାନା ଏବେକା ଭୂତ ବଙ୍ଗଲା। ତୁସରା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ଲାଗି ଜରୁରୀ ଜିନିଷ ତ ଦୂରର କଥା, ମୌଳିକ ସୁବିଧା ତକ୍ର ବି ସୁବିଧା ନାହିଁ। ମହାମାରୀ ବିରୋଧରେ ଲଢ଼ବା ଲାଗି ରାଜ୍ୟ ସରକାର ରାତାରାତି କୋଭିଡ୍ ହସ୍ପିଟାଲମାନେ ବନେଇ ଦେଉଛନ୍, କିନ୍ତୁ ତୁସରା ଡାକ୍ତରଖାନାରେ ବୌଦ୍ଧ ସୁବର୍ଣ୍ଣପୁର ବଲାଙ୍ଗୀର ଆର୍ ଫୁଲବାନୀର 70,000 ଲୋକ ନିର୍ଭର କରସନ୍। କିନ୍ତୁ ଡାକ୍ତରଖାନାରେ ଗୋଟେ ବି ଡାକ୍ତର ନେଇଥିବାର ବେଳକେ ଖାଲି ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସା। ଜଣେ ଡାକ୍ତର ନିଯୁକ୍ତି ହୋଇଥିଲେ ବି ତାଙ୍କୁ ଅଲଗା ଜାଗାକେ ବଦଲି କରି ଦିଆଯାଇଛି। ତ ଏଥିର୍ଲାଗି ଆମେ ପ୍ରଶାସନକେ, ଭାରତ ସରକାରକେ, ଓଡ଼ିଶା ସରକାରକେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ହାତ ଯୋଡ଼ି କରି ଯେ କିଛିଟା କୃପା ଦୃଷ୍ଟି ଦଉନ୍। ଆର୍ ତୁଷାରେ ଯେନ୍ ଏରିଆନେ ବଞ୍ଚିଛୁ, ଚାରିଟା ଡିଷ୍ଟ୍ରିକ୍ଟର ଲୋକକେ ଯେନ୍ ଚାରିଟା ଶଯ୍ୟା ଖାଲି ଦିଆହେଇଛେ, ସେମାନଙ୍କୁ ଦୟାପୂର୍ବକ କିଛି କୃପା ଦୃଷ୍ଟି ଦଉନ୍ ଯେ ଯେନ୍ତାକି ଆମେ ବି ବଞ୍ଚବାର ଅଧିକାର ଅଛେ ଆର୍ ସ୍ୱାସ୍ଥ୍ୟ ଅଧିକାର ଅଛେ। ନେତା ଗୁତା କିଛି ଧ୍ୟାନ ନେଇ ଦେବାର ଆଜ୍ଞା, ଆରୁ ଭୋଟ୍ ମାଗ୍ଲା ବେଲେ ତ ସବୁ ନେତା ଗୁତା ବାଲେ ସବୁ ଆସିକରି ଜୁହାର ମୁଡ଼ିଆ କରିକରି ଭୋଟ୍ ମାଗୁଛନ୍, କାଁ କରିବେ ଜିତିଲା ପରେ ଆର ଆସବାର ନିନ। ବର୍ତ୍ତମାନ ଆମର ଘର ପାଖର ଟୁକୁନି ମ୍ୟାଡ଼ମ୍ ଅଛନ୍, ସେ ମ୍ୟାଡ଼ମ୍ ବର୍ତ୍ତମାନ ମନ୍ତ୍ରୀ ଅଛନ୍, ବୁଝିଲେ କିନି, ସେ ଚାହିଁଲେ ସବୁ କରିପାରିବେ। ବାକି ଆଜି 100 ବର୍ଷର ପୂର୍ବାକେ ଯାଉଛେ ହସ୍ପିଟାଲ, 100 ବରଷ ତଳେ ଯେନ୍ତା ହସ୍ପିଟାଲ ଥିଲା ଏଇଟା 100 ବରଷ ଡେଭଲପମେଣ୍ଟ କରବାର କଥା, ଆର୍ ଟିକେ ତାର ପଛେ ପଡ଼ିଗଲାନ ସେ ହସ୍ପିଟାଲ, ଆର୍ କିଛି ନେନ। ଖାଲି ସେତ୍କି ନାଇଁ, ସେନ ରୋଗୀମାନଙ୍କର ଲାଗିଥିବାର ଅମୃତ ଧାରାନୁ ଭଲ ପାଣି ଟିକେ ବି ନାଇଁ ମିଲବାର, ନାଇଁ ଅଛେ ଶୌଚାଳୟର ସୁବିଧା। ହସ୍ପିଟାଲରେ 4 ବେଡ୍ ଥିଲେ ବି ସେଟା ଭଙ୍ଗା ଦଦରା ଅବସ୍ଥାନେ ଅଛେ। ମହିଳା ଆର୍ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଇ ଅଞ୍ଚଳରୁ ବିଧାୟକ ନିର୍ବାଚିତ ହେଇକିନା ମନ୍ତ୍ରୀ ହେଇଛନ୍। ଲୋକଙ୍କର ସୁବିଧା ଲାଗି ଆମ୍ବୁଲାନ୍ସଟେ ଦେଇଥିଲେ, କିନ୍ତୁ ତେଲ ପକାଇବା ଲାଗି ପଇସା ନେଇଥିବା ଲାଗି ସେଟା ହସ୍ପିଟାଲ ନେକା ପଡ଼ି ରହିଛେ। ଆମ୍ବୁଲାନ୍ସ ଚଲାବା ଲାଗି ଡ୍ରାଇଭର ବି ନେହେନ। ତୁସରା ହସ୍ପିଟାଲର ଏନ୍ତା ଅବସ୍ଥାକେ ନେଇକିନା ଆକ୍ସନ ମୋଡ଼କେ ଆସିଛେ ତୁସରା ୟୁଥ୍ ଆକ୍ସନ କମିଟି। ସହରର ଭିନ୍ ଭିନ୍ ଜାଗାରେ ପୋଷ୍ଟର ମାରିକିନା ନିର୍ବାଚନର ପ୍ରତିଶ୍ରୁତି କାଇଁ ଗଲା ବୋଲିକିନା ପ୍ରଶ୍ନ କରିଛନ୍। ତାର ସାଙ୍ଗେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଇଥର ଏରିଆ ଭିତରକେ ପୁରେ ନେଇ ଦେଉ ବୋଲିକିନା କହିଛନ୍ ୟୁଥ୍ ଆକ୍ସନ କମିଟିର ସଦସ୍ୟ। ଯିଏ ବି ଆସ୍ବା ତୁସରାର ସମସ୍ୟାକେ ଏତେ ଦିନ ପର୍ଯ୍ୟନ୍ତ ଯିଏ ଇଗ୍ନୋର କରିଛନ୍, ଯେତେ ଅଣଦେଖା କରିଛନ୍, ସେମାନଙ୍କୁ ଉଚିତ ଜବାବ ଦିଆଯିବା। ଆଉ ତୁସରାର ସୀମା ଲଙ୍ଘନ କରିଦେବାର ଲାଗି କରି ନି ଦେବାର ଲାଗି ଆମେ ସବେ ଶତଚେଷ୍ଟିତ ହେଇକରି ଲାଗ୍ମୁ। ଆରୁ ସମସ୍ତ ଜନସାଧାରଣଙ୍କୁ ମାନଙ୍କୁ ମଧ୍ୟ ଅନୁରୋଧ ଯେ ସବେ ଏ ଆହ୍ୱାନ ମାନିକରି ଆସୁନ୍ ଆର୍ ଆମକୁ ସହଯୋଗ କରୁନ୍। ତେଲ ଭରବାର ଲାଗି ଯଦି ପଇସା ନେଇ ହେଲେ ହେ ଆମ୍ବୁଲାନ୍ସ କାଁ କାମ ଦେବା ଆଜ୍ଞା? ମୁଇଁ ଘୋଡ଼ାଟେ ରଖିଥିମି ଯେ ତାହାକେ ଦାନା ଯଦି ନେଇ ଦେମି ବୋଲେ ଘୋଡ଼ା ଚାଲ୍ବା କେଁ? କୁହ ଖାଲି ଲେଖି ଦେଲେ କାଁ କାମ ଦେବା ଆଜ୍ଞା? କହିଲି ପରେ ଘୋଡ଼ାଟେ ଘିନ୍ ଦେଲେ କାଁ କାମ ଦେବା? ନଟମାର ଘୋଡ଼ାକେ ନଟମାର ଦାନା ଆମର ସମ୍ବଲପୁରୀ ବଲାଙ୍ଗୀରିଆ ଭାଷାରେ କହିଛୁ। ଦେଖନ୍ତୁ ସେଟା ଆମର ତ ସମ୍ଭବ ନେଇ ପାର୍ବା ସେ ମାନଙ୍କୁ, ଯେହେତୁ ଆମ ଡିସପେନ୍ସରୀ ମେଡ଼ିସିନ୍ଟା ଯେହେତୁ ନାହିଁ, ଆମର ଯେତିକି ଜାଣିବା କଥା ସେତିକି କରମୁ ଆମେ, ବୁଝିଲେ? ଯେହେତୁ ନିହାତି ଦରକାରୀ ନୁହେଁ ଏଇ ଜାଗାରେ, ଯେହେତୁ ଏଇଟା ବର୍ତ୍ତମାନ ହେଉଛି ଏଡବ୍ଲ୍ୟୁସି ହିଁ ହେଇଥିଲା, ଆକ୍ଚୁଆଲି ଏନ୍ଏସ୍ସିଟା ସେଇ ହିସାବ ଅପଡ଼େଟ୍ ହେବା କଥା ନିହାତି, 3-4 ଜଣ ଡକ୍ଟର ରହିବା କଥା। କେବେ ସୁଧୁରିବା ତୁସରା ହସ୍ପିଟାଲର ଭାଗ୍ୟ? ଯେନ୍ ଲୋକକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ବ୍ରିଟିଶମାନେ ହସ୍ପିଟାଲ ବନେଇଥିଲେ, ତାହାକେ ରାଜ୍ୟ ସରକାର ଭୂତ ବଙ୍ଗଲା କେନ୍ତା ବନେଇଦେଲେ? ବହୁତ ପୁରୁଣା ହସ୍ପିଟାଲର ଅବସ୍ଥା ଏନ୍ତା କେନ୍ତା ହେଲା? ଇ ବାବଦ ନେଇ କିଛି କହିବେ କି ସେନର ବିଧାୟିକା ମନ୍ତ୍ରୀ ଟୁକୁନି ସାହୁ? ବଲାଙ୍ଗୀର ତୁସରାନୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜଲ୍ଦି ଫିର୍ମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ଦିନକେ ଦିନ ବଢ଼ୁଛେ ପାଣି ଚିନ୍ତା, ପାଣି ଟିକେ ପିଇବା ଲାଗି ଗୁଲଗୁଲା ହେଉଛନ୍ ଲୋକ। କେନ୍ ମାଇଲ ମାଇଲ ଚାଲିକରି ଲୋକମାନେ ପାଣି ଆନୁଛନ୍, ତ କେନ୍ ପାଣି ଲାଗି ଘଟଘଟା ଠିଆ ହେବାକେ ପଡ଼ୁଛେ। ଗୋଟେ କି 2 ଜାଗା ନିଶେ ରାଜ୍ୟର ଅଧାନୁ ଏତକା ଜାଗାନେ ଇ ସମାନ ଅବସ୍ଥା।
ଲୋକଙ୍କର ପାନି ସମସ୍ୟା ଦେଖିଲେ ଜଣାପଡ଼ୁଛି କେନ୍ତା କରି କାମ କରୁଛେ ସରକାରଙ୍କର ଜଳୀୟ ଯୋଜନା। ଆସନ୍ ଦେଖମା ନୂଆପଡ଼ା ଆର ସମ୍ବଲପୁରନୁ ପାନି ସମସ୍ୟାକେ ନେଇକିନା ଏଇ ରିପୋର୍ଟ। ଖରା ଯାଇକରି ବର୍ଷା ହେବାକେ ବସଲାନ, ହେଲେ ଏବେ ବି ନେଇ କମ୍ବା ପାନିର ସମସ୍ୟା। ରାତ ପାଇଲେ ସବକେ ଘରୁଛେ ପାନିର ଚିନ୍ତା, ସକାଲ ହେଲେ ବୁଡ଼ାନୁ ଛୁଆ ତକ ପାନି ଛିନ୍ବାର ଲାଗି କରା ବାଲ୍ଟି ଧରିକିନା ବାହାରି ପଡ଼ସନ୍ ନଳଚୁଆକେ। ଘଟା ଘଟା ଟାକଲା ପରେ ମିଲ୍ସି ପିଇବାର ପାନି। ଇ ଛବି ହେଉଛେ ଜଙ୍ଗଲ ପାହାଡ଼ନେ ଘେରା ଦୁର୍ଗମ ଅଞ୍ଚଳ ଟଙ୍କାମାଲ ଗାଁ। 800 ବି ଚହ ଲୋକ ରହୁଥିବା ଇ ଗାଁନେ ଅଛେ ଗୋଟେ ହିଁ ନଳଚୁଆ, ହେଲେ ସେଥିନୁ ବାହାରିସି ଫ୍ଲୋରାଇଡ୍ ମିଶା ପାନି। ତଥାପି ବି ଇ ପାନିକେ ପିଇକରି ଜୀବନ କାଟୁଛନ୍ ଗାଁର ଲୋକମାନେ। ଆଗନୁ ଗ୍ରାମ୍ୟ ଜଲ ଓ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନାଟି ଓଭରଟ୍ୟାଙ୍କ କରି ଜଲ ଯୋଗାଇ ଦିଆଯାଉଥିଲା, ହେଲେ କିଛି ଦିନ ପାନି ଦିଆଗଲା ପରେ ସେଟା ବି ଅଚଳ ହୋଇ ପଡ଼ିଛି। ଆମେ ରାତି 10 ବଜା ନୁ ସକାଳେ 7 ବଜା ନହେଲେ ଆସିକରି ପରା ଭୟ ଲୋକ ଜଗିଆ ବସୁ କେଇ ରନ୍ଧା କେଇ ବଟା ପାନିର ତକ ଦି ପେନ୍ ନି ନେଲେ ଆମେ ଖେମୁ କେ। ନଳକା ଗୋଟେ ଅଛି ବି ଗୋଲା ପାଣି ଏନା ଆଜ୍ଞା କ୍ଷେତ୍ରା ବାହାରୁଛେ ଗୋଟେ ନଳରେ ଗାଁ ସାରା ଲୋକ ହେ କ୍ଷେତ୍ରା ପାଣିକେ ନେଉଛୁ ଆର୍ ଖୁଚୁ ଆଜ୍ଞା। ବୋଟ ମାନେ ମାଗି ଆସ ତମର ଗାଁକେ ବୋର୍ ଖୋଦେଇ ଦେମୁ ତମର ଗାଁକେ ପେନ୍ ଦେମୁ ବଲସତ ଆର୍ ବୋଟ ଦି ସାରିଲେ ଆଜ୍ଞା ମାନେ ଗଲେ ଆମର ଗୁହେର ନେଇ ଶୁନତ। ଇନେଇ ନୂଆପଡ଼ା ଡିପିଡିଆର୍ଓ ନବୀନ ପଟେଲକେ ପଚାରିଲୁ ଯେ ସେ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ କଥା କରି ଜଲ୍ଦି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍। ଆମର ଗାଁରେ ନଳକୁଆ ବି ବନ୍ଦ ହୋଇଗଲା ଆଜ୍ଞା, ତିନିଟା ଖରାପ ହୋଇଗଲା, ଗୋଟେ ନଳକୁଆ ଚାଲୁଛେ ଆର୍ ଗୋଟେ ନଳକୁଆ ନା ତିନିଟା ବସ୍ତି ଅଛି ଆଜ୍ଞା, ତିନିଟା ବସ୍ତି ଅଛି, ତିନିଟା ବସ୍ତି ଲୋକ ଆଜ୍ଞା ଗୋଟେ ନଳକୁଆରେ ଆମେ ପେନ୍ ଖାଉଛୁ। ମୁଁ ନଙ୍ଗଲ ବର୍ଡ଼ର ଟିକେ ସ୍କାର୍ସିଟି ଏରିଆ ବୋଲିକି ତ ମୁଁ ଜାଣିଛି, ଆଉ ସେଇଠି ଏ ବର୍ଷ ସବୁ ଯେଉଁ ଜାଗାରେ ଅଛି ଆମର ଟ୍ୟୁବୱେଲ୍ ଖୋଲନ ଚାଲିଛି, ନଙ୍ଗଲ ବୋର୍ଡ଼ର ଯେଉଁ ପାଣି ପି ଡବ୍ଲ୍ୟୁ ଏସ୍ ସ୍କିମ୍ରେ ଯେଉଁଟା ହେଇଛି ଏଇଟା କ'ଣ ପାଇଁ ଡିଫଙ୍କସନ୍ ହେଇଛି ମୁଁ ଏଗ୍ଜିକ୍ୟୁଟିଭ୍ ସଙ୍ଗେ ଡିସ୍କସ୍ କରିବି ଏବଂ ଇମିଡ଼ିଏଟ୍ ଯଦି ତା'ର ରେଷ୍ଟୋରେସନ୍ ହେଇପାରିବ କରିବ, ନହେଲେ ତାଙ୍କୁ ପାଣିର କୌଣସି ଜାଗାରେ ଅସୁବିଧା ହେବନି। ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବି ଆମକୁ ଅର୍ଡ଼ର କରିଛନ୍ତି କି ୱର୍ଷ୍ଟ କେସ୍ରେ ଟ୍ୟାଙ୍କର ବ୍ୟବସ୍ଥା କରାଯାଇକି ସେଟାକୁ ପାଣି ଯୋଗାଇ ଦିଆଯିବ। ଏବେ ଆସୁ ନଜର ପକାମା ସମ୍ବଲପୁର ରେଳାଖୋଲ ଅଞ୍ଚଳ ପାନି ସମସ୍ୟା ଉପରେ। ତନ୍ଦଗାଡ଼ ଗାଁରେ ରହୁଛନ୍ ପ୍ରାୟ 600 ଲୋକ, ଗାଁରେ 5 ନଳଚୁଆ ଅଛେ, ହେଲେ ସେଥିନୁ 3 ଅଚଳ ହେଇ ପଡ଼ିଛେ। ସେଥିର୍ଲାଗି 2 ନଳଚୁଆନେ ହିଁ ଲୋକମାନେ ପାନି ବ୍ୟବହାର କରୁଛନ୍, ହେଲେ ଏଥିରୁ ବି ଲୁହାକୁଣ୍ଡ ସାଙ୍ଗେ ପୋକ ବାହାରୁଥିବା ଅଭିଯୋଗ ହେଇଛେ। 10 ବର୍ଷ ଆଗରୁ ସରକାରଙ୍କର ଯୋଜନା ମୁତାବକ ଟିପ୍ ବୋରୱେଲ୍ ଖୋଲା ହେଇକରି 8 ପାଇପ୍ ଲଗାଯାଇଥିଲା, ହେଲେ 1.5 ମାସ ହେଲା ସେଟା ବି ଅଚଳ ହେଇକିନା ପଡ଼ିଛେ ଆଜ୍ଞା। ପାଣି ଆଣିଲେ ସେଥିରେ କେଞ୍ଚୁଆ ବାହାରୁଛେ, ଏଇଟା ଗୁଣ୍ଡ ବାହାରୁଛେ, ତାପରେ କାଁ ବୋଲୁଛନ୍ ଯେ ପାଣି ପିଇକିରି ଲୋକ ବହୁତ କିଡ଼ନୀ ବି ଖରାପ ହେଲା, କେତେ ଲୋକ ମେଡ଼ିସିନ୍ ଖାଉଛନ୍, ଏବେ ବର୍ତ୍ତମାନ ମେଡ଼ିସିନ୍ ଖାଉଛନ୍, ତାପରେ କାଁ ବୋଲୁଛନ୍ ଯେ ଇଏ ଗରିଆ ଭିତରକୁ ରଚି ଯାଉଛେ, ପାଣି ନେଲା ପରେ ଘଣ୍ଟେ ପୁରା ଲୁହାଳିଆ ବାସୁଛେ। ସଫା ସୁତରା ନାଇଁ, ସେଟା ବି ଡଷ୍ଟ ପାଣି ଆସୁଛି, କିନ୍ତୁ ଛାଣି ଛାଣିକିରି ବାଧ୍ୟ ହୋଇ ଆଉ କୁଆଡ଼େ ଯିବେ, ଏଠୁ ଚଳୁଛନ୍, କିନ୍ତୁ ଗୋଟେ ନଳକୁଆରୁ ସମସ୍ତେ ଚଳାଚଳି କରୁଛନ୍, ଏଣୁକରି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମର ଯେଉଁ ବିଭାଗୀୟ ଅଛନ୍ତି JERWSS ତାଙ୍କୁ କହିବି, ସେମାନେ ଯେମିତି ଆମର ପାଣି ସପ୍ଲାଏ ହୋଇପାରିବ ତା ପାଇଁ ପଦକ୍ଷେପ ନେବେ ନିଶ୍ଚିତ ରୂପେ ଆଜ୍ଞା। ଏଇଟା ତ ଫାର୍ଷ୍ଟ ମାନେ ଆମର ଏମିତି ରିଟିନ୍ ସେମାନେ କମ୍ପ୍ଲେନ୍ ଆସିନଥିଲା, ଏବେ ଯେହେତୁ ଆସିଲା ଆମେ ଦେଖୁଛୁ ଯେମିତି ଶୀଘ୍ର ସମାଧାନ ହୋଇପାରିବ। ଟଙ୍କାମାଲ ଆରୁ ତନ୍ଦଗାଡ଼ ଗାଁର ପାନି କଷ୍ଟ ଦେଖିଲେ ରାଜ୍ୟ ସରକାରଙ୍କର ସୁଦ ପାନୀୟ ଜଲ ଯୋଜନା ନାରା ମଜା କେନ୍ତା ଲାଗୁଛେ। ଯଦି ପାନି ଟିକେ ଲାଗି ଲୋକ ଗୁଲଗୁଲା ହେଉଛନ୍, ତାହେଲେ ସରକାର ଯୋଜନା କରିଛନ୍ କାହାର ଲାଗି? ସମ୍ବଲପୁର ରେଳାଖୋଲନୁ ରାଜାପାଲଙ୍କର ସାଙ୍ଗେ ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କଟକ SCB ମେଡ଼ିକାଲ କଲେଜ ଆର୍ ହସ୍ପିଟାଲରେ ଫୁସ୍ଫୁସ୍ ଜନିତ ସମସ୍ୟାକେ ନେଇକିନା ମେଡ଼ିସିନ୍ର ଉଦ୍ଘାଟନ କରିବେ ଉତ୍କର୍ଷ କେନ୍ଦ୍ର। ଭର୍ଚୁଆଲ ମାଧ୍ୟମରେ ଏଇଟାକେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତରଲ ମେଡ଼ିକାଲ ଅକ୍ସିଜେନ LM13KL ସଂରକ୍ଷଣ ଆର୍ ବଣ୍ଟନ ବ୍ୟବସ୍ଥା 2 ୟୁନିଟ୍ର ଶିଳାନ୍ୟାସ କରାଯିବାର କାର୍ଯ୍ୟକ୍ରମ ରହିଛେ। ସିଧାସଳଖ ଜିମା ଶିଳାନ୍ୟାସ କାର୍ଯ୍ୟକ୍ରମକେ। ସମସ୍ତ ମନ୍ତ୍ରୀଗଣ ଏବଂ ବିଭାଗ ଓଡ଼ିଶା ବିଧାନସଭା ଏବଂ ଓଡ଼ିଶା ବିଶ୍ୱପ୍ରଦସ୍ତ ସମସ୍ତ ଅଫିସର ତଥା ରେସିଡେନ୍ସି ସେକ୍ରେଟେରୀ ହେଲ୍ଥ ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ IT ସେକ୍ରେଟେରୀ, ଆଜି ଗୋଟିଏ ବିରାଟ ବହୁତ ଖୁସିର ଦିନ ଓଡ଼ିଶା ପାଇଁ। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ କି ଅକ୍ସିଜେନ୍ ପ୍ଲାଣ୍ଟ ଆମେ ପ୍ରଡ୍ୟୁସ୍ କରିବା ଆରମ୍ଭ କରିଦେଇଛୁ। ଆଜି ଏହି ଶିଳାନ୍ୟାସ ଦ୍ୱାରା
ସାରା ଭାରତବର୍ଷରେ ଦେଖାଯିବ କି ଓଡ଼ିଶା କ'ଣ ଅକ୍ସିଜେନର କୌଣସି ଅଭାବ ରହିବନି। ଆଗାମୀ ଦିନରେ ଯେଉଁଭଳି ଆମେ 18 ଷ୍ଟେଟକୁ ଅକ୍ସିଜେନ ଆମେ ଯୋଗାଇ ପାରିଥିଲେ, ଆଗାମୀ ତୃତୀୟ ଭାବରେ ମଧ୍ୟ ଅକ୍ସିଜେନର କିଛି ଅସୁବିଧା ରହିବନି। ଦ୍ୱିତୀୟ କଥା ସବୁ ଭଲ କଥା ହେଲା ଯେ ଆଜି ଏସବୁ ସୃଷ୍ଟି ହୋଇପାରୁଛନ୍ତି କେବଳ ଆମ ପାର୍ଶ୍ୱାୟିକ ଯେଉଁ ଚିଫ୍ ମିନିଷ୍ଟର ଏବଂ ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା କୋଭିଡ୍କୁ କିଛି ମାତ୍ରାରେ ନିୟନ୍ତ୍ରଣ କରିବା ପାଇଁ ନିୟନ୍ତ୍ରଣ କରିପାରୁଛି। ତେଣୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମର୍ଥିତରେ ଆମ ସ୍ୱାସ୍ଥ୍ୟ ସୁବିଧା କେନ୍ଦ୍ର ଡେଙ୍ଗୁ ଡାଇରିଆ ରକ୍ତବନ୍ଧୀକରଣ ୟୁନିଟ୍ ଆଜି ଏହା ମଧ୍ୟ ଶିଳାନ୍ୟାସ କରୁଛି। ତା ସହିତ କଟକରେ ଫୁସ୍ଫୁସ୍ ଯନ୍ତ୍ର ମେଡ଼ିସିନ ଫୁସ୍ଫୁସ୍ ଯନ୍ତ୍ର ଉତ୍କର୍ଷ କେନ୍ଦ୍ର ଏବଂ ତାପରେ ନବରଙ୍ଗପୁର ଆର୍ଟିପିସିଆର୍ ପରୀକ୍ଷଣ କେନ୍ଦ୍ର ବହୁତ ବ୍ୟାପକ ହେଉଛି। ଏହାଦ୍ୱାରା ସାରା ଓଡ଼ିଶା ଲୋକ ସୁବିଧା ପାଇପାରିବେ ଏବଂ ଆଗାମୀ ଦିନରେ ତୃତୀୟ ଲହର ପାଇଁ ମଧ୍ୟ ଯାହା ଡାକ୍ତରମାନଙ୍କୁ ନର୍ସମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ସବୁ ପ୍ରକାର ଆମର ସିଏସ୍ସିମାନଙ୍କର ମଧ୍ୟ ସୁବିଧା ପାଇଁ ଯୋଜନା କରାଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଆଗାମୀ ତୃତୀୟ ଲହର ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚୟ ଓଡ଼ିଶା ଏବଂ ଆମ ଓଡ଼ିଶା ସରକାର ନିଶ୍ଚିତ ଭାବରେ ସଫଳ ହେବ ଏବଂ ନିଶ୍ଚୟ କରୋନା ହାରିବ ଏବଂ ଓଡ଼ିଶା ଜିତିବ। ଧନ୍ୟବାଦ ସାର୍। ଏବେ ଆମେ ଯିବା ବାଲେଶ୍ୱର ଜିଲ୍ଲାପାଳ ବାଲେଶ୍ୱର। ନମସ୍କାର ସାର୍, ଆଜି ଆମ ଦଳରେ ଅଛନ୍ତି ବାଲେଶ୍ୱରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସରୋଜଦାର ବାବୁ, ଏଫ୍ ଏମ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ଡିନ୍ ଏଣ୍ଡ ସୁପରେ, ବାଲେଶ୍ୱରରେ ସିଡିଏମ୍ଓ ବାବୁ ଆଣ୍ଡ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ସବ୍ ଡିଭିଜନ ଟିମ୍ ଲିଡର ସାର୍। ଆଜି ଏଫ୍ ଏମ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ରିପିଟ୍ ମେଡ଼ିକାଲ ଅକ୍ସିଜେନ୍ ଷ୍ଟୋରେଜ ଫେସିଲିଟି ପାଇଁ ଏମ୍ ପି ଏସ୍ ଏ ଅକ୍ସିଜେନ୍ ଟ୍ୟାଙ୍କ କରି ଭିତ୍ତି ପ୍ରସ୍ତାବ ହେବାକୁ ଯାଉଛି ସାର୍। ଏବଂ ବେଡ୍ କମ୍ପୋନେ ସପରେସନ ୟୁନିଟ୍ ଆଣ୍ଡ ନ୍ୟୁଲି କନ୍ଷ୍ଟ୍ରକ୍ଟେଡ୍ ଡେଙ୍ଗୁ ଡାଇରିଆ ୱାର୍ଡ ଆଣ୍ଡ ଡବ୍ଲ୍ୟୁଏଚ୍ଓ ସପୋର୍ଟେଡ୍ କୋଭିଡ୍ 19 ଅକ୍ସିଜେନ୍ ହେଲ୍ଥ ଫେସିଲିଟିରେ ଉତ୍ପାଦନ ହେବାକୁ ଯାଉଛି ସାର୍। ଏହି ପାଣ୍ଠି ପ୍ରକାର ସମସ୍ତ ବାଲେଶ୍ୱର ଲୋକଙ୍କୁ ଉପକୃତ ହେବ ସାର୍। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବେ ମୁଁ ମାନ୍ୟବର ବିଧାୟକ ବାଲେଶ୍ୱର ଭରତ ପ୍ରଭୁ ସେମାନେ ତାଙ୍କର ପାଖରେ କଟକ ଏସ୍ସିବି ମେଡ଼ିକାଲ କଲେଜ ଆର୍ ହସ୍ପିଟାଲରେ ଫୁସ୍ଫୁସ୍ ଜନିତ ମେଡ଼ିସିନର ଉତ୍କର୍ଷ କେନ୍ଦ୍ରର ଉଦ୍ଘାଟନ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଖାଇ ଏକ୍ସପ୍ରେସ୍ କେ ଇନୁ ରଖମା ଜୁହାର।